ଖାଟର ସୁଉଚ୍ଚ ପର୍ବତ, ନିଖଞ୍ଚ ବନାନୀ ଓ ସ୍ୱଚ୍ଛ ଜଳଧାରା ପରିବେଷ୍ଟିତ ପରିବେଶ ମଧ୍ୟରେ ଗଢ଼ି ଉଠିଛି ପଦ୍ମସମ୍ଭବ ମହାବିହାର। ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଏହି ବୌଦ୍ଧ କୀର୍ତ୍ତି ଧାର୍ମିକ ଓ ସାଂସ୍କୃତିକ ମହାମିଳନର ହୋଇଛି ମୁକ ସାକ୍ଷୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗଠାରେ ସ୍ଥାପିତ ଏହି ସ୍ମାରକୀ ଦେଶ ବିଦେଶରେ ପର୍ଯ୍ୟଟକଙ୍କ ପାଇଁ ପ୍ରମୁଖ ଆକର୍ଷଣ ପାଲଟିଥିବା ବେଳେ ତିଦତିଆନମାନଙ୍କ ପାଇଁ ପ୍ରମୁଖ ଧାର୍ମିକ ସ୍ଥଳ ଭାବେ ବିବେଚିତ ହେଉଛି। ଚାଇନା ଆକ୍ରମଣ ଫଳରେ ଭିଟାମାଟି ଛାଡ଼ି ଚାଲି ଆସିଥିବା ତିଦତିଆନମାନଙ୍କୁ ଭାରତ ସରକାର ଗଜପତି ଜିଲ୍ଲାରେ ରହିବା ପାଇଁ ଅନୁମତି ଦେବା ପରେ ଏଠାରେ ଗଢ଼ି ଉଠୁଛି ପଦ୍ମସମ୍ଭବ ବୌଦ୍ଧ ବିହାର ସାଙ୍ଗକୁ ତିଦତିଆନ ଶିବିର। ଏଭଳି ଏକ ଶିବିରରେ ନିଜ ପିତାଙ୍କ ଅମଳରୁ ରହିଆସୁଛନ୍ତି 70 ବର୍ଷ ବୟସରେ ଉପନୀତ ସନମ ପଲଟା। ବୃହତ୍ତମ ଏହି ବୌଦ୍ଧ ମନ୍ଦିରକୁ ବହୁ ପର୍ଯ୍ୟଟକଙ୍କ ସମାଗମ ହେଉଥିବା ବେଳେ ସନମ ସେମାନଙ୍କର ମନୋରଞ୍ଜନ କରି ଜିତିଛନ୍ତି ହୃଦୟ। ମହମ୍ମଦ ରଫିଙ୍କ ହିନ୍ଦୀ ସଙ୍ଗୀତଠାରୁ ଆରମ୍ଭ କରି ଓଡ଼ିଆ ସିନେ ସଙ୍ଗୀତ ଯାଇ ଶୁଣି ଶୁଣି ମୁଖସ୍ଥ କରିଛନ୍ତି ସନମ। ବୌଦ୍ଧ ବିହାର ବୁଲି ଆସିଥିବା ପର୍ଯ୍ୟଟକମାନେ ଏଠାକାର ପରିବେଶ ସାଙ୍ଗକୁ ସନମଙ୍କ ଉତ୍ସାହକୁ କରିଛନ୍ତି ପ୍ରଶଂସା। ଫାର୍ଷ୍ଟ ଟାଇମ୍ ଆମେ ଏଇ ଜାଗାକୁ ଆସିଛୁ ବୁଲିବା ପାଇଁ, ତ କିଛି ୟୁନିକ୍ ଜାଗା ଆଉ ଦେଖିବା ପାଇଁ ବହୁତ ସୁନ୍ଦର, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଡ୍ୟାନ୍ସ ପିନ୍ଧିଛୁ, ଆମକୁ କିଛି ମାନେ ନୂଆ ନୂଆ ଫିଲ୍ ହେଉଛି। ଆମେ ବୁଲିବା ଯେ ସେ ଯିଏ ଡ୍ୟାନ୍ସ କରୁଥିଲେ ମିନିମମ୍ ତାଙ୍କର ଏଜ୍ 80+ ହେବ, କିନ୍ତୁ ତାଙ୍କର ଏନର୍ଜି ଦେଖିକି ମାନେ ନିଜେ ଆମେ ସୋକ୍ ହେଇଗଲୁ କି ନା ଏତେ ଏଜ୍ର ସେ ବୟସ୍କ ଲୋକ ହେଲେ ବି ଏତେ ମାନେ ଭଲ ଭାବରେ ଡ୍ୟାନ୍ସ କରିପାରୁଛନ୍ତି। ପଦ୍ମ ବିହାର ପ୍ରାଙ୍ଗଣରେ ନାଚୁଛନ୍ତି ସନମ, ପରିଦର୍ଶନରେ ଆସିଥିବା ପର୍ଯ୍ୟଟକ ନେଉଛନ୍ତି ମଜା। ପରିଣତ ବୟସରେ ଯେଉଁଠି ଜଣେ ସହଜରେ ଚାଲିବା କଷ୍ଟ, ସେହି ବୟସରେ ଦ୍ରୁତ ଅଙ୍ଗ ପରିଚାଳନା କରି ଡିସ୍କୋ ନାଚି ଅନ୍ୟକୁ ଚକିତ କରାଉଛନ୍ତି ସନମ। ସେନାବାହିନୀରୁ ଅବସର ନେଇଥିବା ସନମ ଯାବତୀୟ ଘର କାମ ନିଜେ କରିବା ସହିତ ଅନ୍ୟର ମୁହଁରେ ଟିକିଏ ଖୁସି ଭରିବା ପାଇଁ ନୃତ୍ୟ ଓ ସଙ୍ଗୀତକୁ କରିଛନ୍ତି ମାଧ୍ୟମ। ମୋବାଇଲରୁ ଶୁଣି ଶୁଣି ମୁଖସ୍ଥ କରିଥିବା ଓଡ଼ିଆ, ହିନ୍ଦୀ ଓ ନିଜ ଭାଷାର ଗୀତକୁ ନିର୍ଭୁଲ ଓ ସୁଲଳିତ ଭାବେ ଗାଇବା ସହିତ ନାଚୁଛନ୍ତି ଡିସ୍କୋ ଡ୍ୟାନ୍ସ। କୌଣସି ଗୁରୁ କିମ୍ବା ଅନୁଷ୍ଠାନରୁ ସେ ନାଚ ଓ ଗୀତ ଶିଖିନାହାନ୍ତି, ଆଗ୍ରହ ଥିବାରୁ ଦେଖି ଓ ଶୁଣି ସେ ଏସବୁ ଆୟତ କରିଥିବା କହନ୍ତି। ଏବେ ବୌଦ୍ଧ କୀର୍ତ୍ତି ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକ ସନମଙ୍କ କାର୍ଯ୍ୟକ୍ରମ ଦେଖି ଦେଉଛନ୍ତି ସ୍ନେହ ଓ ସମ୍ମାନ। ତୋ ଭିତର ମୋର ରହିଛି, ମୋ ଭିତର ତୁ ରହିଛୁ, ତୋତେ ଛାଡ଼ି ରହିପାରେ ନା, ଛାତିରେ ଲିଖିଛି ତୋରି ନା। ଏବେ ଯେଉଁ ପରଫର୍ମ କରୁଛି ବୋଲି ମୁଁ ସେତି ଇଆର ବିବାହ ଫଙ୍କସନ୍ରେ ପରଫର୍ମ କରେ ବୋଲି ମୁଁ ସେମିତି ଆକା କରିଦେଉଛି, କେବେ ମୁଁ ଅଭ୍ୟାସ କରୁନି, ପ୍ରାକ୍ଟିସ୍ କରୁନି, ଏମିତି ଆକା କରିଦେଉଛି, ଲୋକ ଶ୍ରଦ୍ଧା ଖୁସି ହୋଇଯାଏ। କ'ଣ ଚାକିରି କରୁଥିଲେ ଆପଣ? ମୋ ଆର୍ମିରେ ଥିଲା। ଆପଣଙ୍କର ହିରୋ କିଏ, ମୁଖ୍ୟ ହିରୋ କିଏ ଆପଣ? ମୁଖ୍ୟ ମିଥୁନ ଦା, ମିଥୁନ ଚକ୍ରବର୍ତ୍ତୀ। କେମିତି ତାଙ୍କର ଇଏରେ ଏବେ କେଉଁଠି କେଉଁଠି ଡ୍ୟାନ୍ସ କରୁଛନ୍ତି ଆପଣ? ମୋତେ ଇଣ୍ଡିଆ ଭିତରେ ବେଶୀ ଜାଗାରେ ମୁଁ ଡ୍ୟାନ୍ସ କରୁଛି, ୟୁପି ସାଇଡ଼ରେ, ରାଜସ୍ଥାନ, ନେପାଳ। ଗଜପତିର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଜିରାଙ୍ଗ ଯେତିକି ଆକର୍ଷଣୀୟ, ସନମଙ୍କ ପରି ଏହାର ବାସିନ୍ଦା ମଧ୍ୟ ତତ୍ୱଧିକ ମାନବ ପ୍ରେମୀ। ଏଠାକାର ପ୍ରକୃତି ଓ ବାସିନ୍ଦାଙ୍କ ପ୍ରବୃତ୍ତି ସର୍ବଦା ଅପାସୁରା। ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍କସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।